ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଘରୋଇ ଚିକିତ୍ସା ଓ ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୁଳସୀ ପୂଜା କେଉଁଭଳି ଭାବରେ ସକାଳେ କରିବା ଆସନ୍ତୁ ଜାଣିବା। ପ୍ରଥମେ ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାୟ ନମଃ, ଏହା ଅଟେ ବୃନ୍ଦାବତୀଙ୍କର ମହାମନ୍ତ୍ର। ଏହି ମନ୍ତ୍ରଟି ବୃନ୍ଦାବତୀଙ୍କର ଅତି ପ୍ରିୟ ଅଟେ। ବୃନ୍ଦାବତୀ ପ୍ରତିଟି ହିନ୍ଦୁ ଘରର ଆରାଧ୍ୟ ଦେବୀ। ପ୍ରତ୍ୟେକ ହିନ୍ଦୁ ଘରର ଦାଣ୍ଡ ଅଗଣାରେ ଆରାଧନା ପାଇଁ ତା ବୃନ୍ଦାବତୀଙ୍କୁ ସ୍ଥାପନା କରାଯାଇଥାଏ। ଘରୁ ବାହାରକୁ ଯିବାବେଳେ ବୃନ୍ଦାବତୀ ଡାହାଣ ଦିଗରେ ରହିବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ଉଠି ମୁହଁ ଧୋଇ ପ୍ରଥମେ ବୃନ୍ଦାବତୀଙ୍କୁ ପ୍ରଣାମ କରି ସବୁ କାର୍ଯ୍ୟ ଆରମ୍ଭ କରିବା ଉଚିତ। ବୃନ୍ଦାଦେବୀ ବିଭିନ୍ନ ନକାରାତ୍ମକ ଦୁଷ୍ଟ ଶକ୍ତିଠାରୁ ଆମକୁ, ଘରକୁ ରକ୍ଷା କରିଥାନ୍ତି। ପ୍ରଥମେ ସୂର୍ଯ୍ୟ ପୂଜା ସାରି ବୃନ୍ଦାବତୀଙ୍କୁ ପୂଜା କରାଯାଏ, ପରେ ଘର ଠାକୁରଙ୍କୁ ଆପଣ ଆରାଧନା କରିପାରିବେ। ଚଉଁରା ଭଲରେ ସଫା କରି କିମ୍ବା ଗୋବର ଲିପି ଗଙ୍ଗା ପାଣିରେ ସିଞ୍ଚନ କରି ସ୍ଥାପନା କରି ଶୁଦ୍ଧି କରିବେ। ବୃନ୍ଦା ମାଙ୍କୁ ସ୍ନାନ କରାଇବେ। ଫୁଲ, ଦୀପ, ଧୂପ, ଚନ୍ଦନ, ସିନ୍ଦୁର ଲାଗି କରି ଭୋଗ ଓ ଜଳଦାନ କରାଯିବ। ଜଳଦାନ ସମୟରେ ଏହି ମନ୍ତ୍ର ପାଠ କରାଯାଇଥାଏ। ଓମ୍ ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତି ଚୈତନ୍ୟ କାରିଣୀಂ ସ୍ନାପୟାମି ଜଗଦ୍ଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟିନୀଂ। ଏହି ମନ୍ତ୍ର ଜଳଦାନ ସମୟରେ ପାଠନ କଲେ ଅତି ପୁଣ୍ୟ ହୋଇଥାଏ। ଜଳଦାନ ପରେ 4ଥର ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରାଯାଏ। ଯେଉଁଠାରେ ଏହି ସୁବିଧା ନଥାଏ ସେହି ସ୍ଥାନରେ, ଧରନ୍ତୁ ସ୍ଥାନ ସଂକୀର୍ଣ୍ଣ ଅଛି, ସେହି ସ୍ଥାନରେ ଏକ ତମ୍ବା ଢାଳ କିମ୍ବା ପିତ୍ତଳ ଢାଳ କିମ୍ବା ଲୋଟା ସାହାଯ୍ୟରେ 4ଥର ବୃନ୍ଦାବତୀଙ୍କୁ ଜଳଦାନ କରାଯାଏ ଓ ସମ୍ପୂର୍ଣ୍ଣ ପ୍ରଣାମ କରାଯାଏ। ଏହି ଜଳଦାନ ସମୟରେ ଆପଣମାନେ ଯାନି ଯାନି ଚ ପାପାନି ବ୍ରହ୍ମହତ୍ୟା ଦ୍ୱିଜାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣଂ ପାଦେ ପାଦେ। ଯତ୍ପାପಂ ଯୌବନ ବାଲ୍ୟେ କୌମାରେ ବାର୍ଦ୍ଧକ୍ୟ କୃତಂ ତତ୍ପାପಂ ବିଲୟ ଯାତୁ ତୁଳସୀ ତତ୍ତ୍ୱ ପ୍ରଦକ୍ଷିଣାତ୍। ଏହି ମନ୍ତ୍ରଟି ପାଠ କରାଯାଇଥାଏ। ଏହିପରି ଭାବରେ ବୃନ୍ଦାବତୀଙ୍କୁ ସକାଳେ ସବୁ ବିଧିବିଧାନରେ ପ୍ରାର୍ଥନା ପୂଜା ଅର୍ଚ୍ଚନା କରି, ପ୍ରାର୍ଥନା କରି ସମ୍ପୂର୍ଣ୍ଣ ଭୂମିକୁ ମୁଣ୍ଡ ଲଗାଇ ତା ବୃନ୍ଦା ମାଙ୍କୁ ମୁଣ୍ଡିଆ ମରାଯାଏ ଓ ସକାଳର ପୂଜା ଏଠି ସମାପନ କରାଯାଏ। ଏହି ଭିଡ଼ିଓଟି ଦର୍ଶକ ବନ୍ଧୁ ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ କୌଣସି ମହିଳା ପୁରୁଷଙ୍କର ବୟସ ସୀମା କିଛି ନଥାଏ, ସମସ୍ତେ ଆରାଧନା କରିପାରିବେ। ହିନ୍ଦୁ ଧର୍ମରେ ସବୁ ଜାତିର ସବୁ ଲୋକମାନେ ବୃନ୍ଦାବତୀଙ୍କୁ ଆରାଧନା କରିବାର ସୌଭାଗ୍ୟ ଅଛି। ବୃନ୍ଦା ମାଙ୍କୁ ମହିଳା, ସ୍ତ୍ରୀ ଲୋକ କିମ୍ବା ପୁରୁଷ ଲୋକ କିମ୍ବା କୁଆଁରୀ କନ୍ୟା, ଛୋଟ ପିଲା ସମସ୍ତେ ଆରାଧନା କରିପାରିବେ। ସେ ମହାଦେବୀ ଅଟନ୍ତି, ତାଙ୍କୁ ଆରାଧନା କରିବାରେ କୌଣସି ମାନେ ଅସୁବିଧା ନାହିଁ କି ତାଙ୍କ ଆରାଧନା କଲେ ସେ ରାଗିଯିବେ, କାଳେ ଭୁଲ ହେଇଯିବ, ଏମିତି ଭାବିବା ଭ୍ରାନ୍ତ ଅଟେ। ବୃନ୍ଦାବତୀ ମହାଦେବୀ, ତାଙ୍କୁ ଚୁଡ଼ି, ସିନ୍ଦୁର, ଛିଟ ବସ୍ତ୍ରରେ ତାଙ୍କ ପାଇଁ ବସ୍ତ୍ର ସବୁ ତିଆରି କରିକି ତାଙ୍କୁ ଦେଇପାରିବେ, ଚୁଡ଼ି ମଧ୍ୟ ଚଢ଼େଇ ପାରିବେ, କିଛି ବି ଅସୁବିଧା ନାହିଁ। ଏହିପରି ଭାବରେ ଆମେ ଆମ ଘରେ ସଦାବେଳେ ପୂଜା କରୁଛୁ ଓ ଏହାଦ୍ୱାରା ଆମେ କ'ଣ ଉପକାର ପାଇଛୁ ମୁଁ ଆଗକୁ ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ମୋର ମୁଁ ସେୟାର କରିବି। ବୃନ୍ଦାଦେବୀଙ୍କୁ କେମିତି ଆପଣ ପ୍ରସନ୍ନ କରିବେ, କେମିତି ଆପଣଙ୍କ ଘରର ମଙ୍ଗଳ ହୋଇପାରିବ, ବୃନ୍ଦାଦେବୀଙ୍କ ଦ୍ୱାରା ଆପଣଙ୍କ ଘରର କ'ଣ ଉନ୍ନତି ହୋଇପାରୁଛି, ଏସବୁ ଜାଣିବାର ସୁଯୋଗ ପାଇବେ। ତ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋର ଆସୁଥିବା ବୃନ୍ଦାବତୀଙ୍କର ଅନ୍ୟ ଭିଡ଼ିଓ ସବୁ ଦେଖିବାର ସୌଭାଗ୍ୟ ପାଆନ୍ତୁ। ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଯଦି କିଛି ତ୍ରୁଟି ଥାଏ କ୍ଷମା କରିଦେବେ। ଜୟ ଜଗନ୍ନାଥ।